नमस्कार ओडिशा प्राइम बुलेटिन को स्वागत करुछी मु बापी खबर आरंभ करबा आज टॉप हेडलाइंस रु महाबात्या को पुरिला 19 वर्ष 1999 मसिया आजर दिन रे महाबात्या रचिथिला महातांडव हेले 19 वर्ष पर भी अनेक जगह रे सुधुरिनी परिस्थिति ढेंकानाल रे गजराजंग मृत्यु को नै बढुछि विवाद हाथी मृत्युर तदंत आरंभ कला क्राइम ब्रांच काही कि ओ कहा अवहेला रु हाथी मृत्यु हेला शत खोजुछि पुलिस मेडिकल कॉलेज प्रतिष्ठा दाबी रे 12 घंटिया भद्रक बंद बंदर प्रभाव रे यातायात संपूर्ण ठप नाही नथिबा असुविधा रे यात्री कलाहांडी रे दुखद घटना चाष उजुड़ी जीवारु दुई चाषी का आत्महत्या एने अंचल रे शोकर छाया लघुचाप रे भिजिब ओडिशा चाष उपरे पड़ी पारे प्रभाव पाणीपागर पूर्वानुमान को नै चिंता रे चाषी ଏବେ ସମ୍ପୂର୍ଣ୍ଣ ଖବର ସେଦିନ ଥିଲା ଆଜି ଭଳି ଅକ୍ଟୋବର 29 ତାରିଖ ଠିକ 19 ବର୍ଷ ତଳେ 1999 ମସିହା ଆଜିର ଦିନରେ ଜଗତସିଂହପୁର ଜିଲ୍ଲା ଦେଖିଥିଲା ପ୍ରକୃତିର କରାଳ ରୂପ ପ୍ରକୃତିର ଏହି ତାଣ୍ଡବରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳର ଶତାଧିକ ଲୋକେ ମୃତ୍ୟୁବରଣ କରିଥିଲେ ଆଜି ବି ପ୍ରକୃତିର ସେହି ତାଣ୍ଡବ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଯାଏ ଦୀର୍ଘ 19 ବର୍ଷ ପରେ ମଧ୍ୟ ଏବେ ବି ମନରୁ ଲିଭିନି ସେହି ଦୃଶ୍ୟ ଦେଖିବା ଏରସମା ବ୍ଲକର ଶଙ୍ଖା ଗ୍ରାମରୁ ଏହି ରିପୋର୍ଟ ଅକ୍ଟୋବର 29 ତାରିଖ 1999 ମସିହା ମନେ ପଡ଼ିଗଲେ ସେଦିନର କଥା ଲୋମ ଟାଙ୍କୁରି ହୋଇଉଠେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆସିଲେ ଶଙ୍ଖା ଗ୍ରାମର ଲୋକମାନେ ଭୟଭୀତ ହୋଇଯାଆନ୍ତି କାରଣ ସମୁଦ୍ର କୂଳରେ ରହୁଥିବା ଏହି ବସ୍ତିର ଲୋକଙ୍କ ମନରେ ଖେଳିଯାଏ ଭୟର ଆତଙ୍କ ସମୁଦ୍ରର ସେହି ତାଣ୍ଡବର ଦୃଶ୍ୟ ଆଜି ବି ଲୋକମାନଙ୍କ ମନରେ ସୃଷ୍ଟି କରେ ଡର ପ୍ରବଳ ପବନ ଓ ବର୍ଷା ସାଙ୍ଗକୁ ସମୁଦ୍ରର ଢେଉ ମା କୋଳରୁ ଛୁଆକୁ ଛଡ଼ାଇ ନେଇଯାଇଥିଲା ଆଉ ନିଶ୍ଚିନ୍ନ ହୋଇପଡ଼ିଥିଲା ଗୋଟିଏ ପରେ ଗୋଟିଏ ପରିବାର ନିଜ ଆଖି ସାମ୍ନାରେ ଏଭଳି ଦୃଶ୍ୟ ଘଟିଥିଲେ ମଧ୍ୟ ବାଧା ଦେବାର ଯୁ ନଥିଲା ସେଦିନ ଏହି ମଣିଷ ପାଖରେ ଆଜିର ଦିନକୁ ନେଇ ଏବେ ବି ଭୟ ରହିଛି ତେବେ ଆମେ ପହଞ୍ଚିଥିଲୁ ଶଙ୍ଖା ଗ୍ରାମରେ ଏହି ଗ୍ରାମର ଲୋକମାନେ ଆମ ପ୍ରତିନିଧି ପାଖରେ ବଖାଡ଼ିଥିଲେ ସେହି ଦିନର ଅନୁଭୂତିକୁ 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା ସେ କଥା ଆଜି ଅକ୍ଟୋବର ମାସ 29 ତାରିଖରେ ଖାଲି ଯେ ଏଇ ବର୍ଷ ମନେ ପଡ଼ିବ ସେ କଥା ନୁହଁ ଯେତେ ଲୋକ ଏ ମହାବାତ୍ୟାରେ ମହାବାତ୍ୟା ଗଙ୍ଗେ ନିଭେଇଛି ଆମେ ସେତେଦିନ ବଞ୍ଚିଥିବା ଯାହା ଏଇ ଅକ୍ଟୋବର 29 ତାରିଖ ଯେଉଁ ଦିନ ଆସିବ ମହାବାତ୍ୟା କଥା ନିଶ୍ଚିନ୍ତ ମନେ ପଡ଼ିବ ଏବଂ ସେ ଯେଉଁ କରୁଣ କାହାଣୀ ସେ ଏକ ଦୁଃଖଦାୟକ କଥା ଯାହାକି ଆଜି ବି ଆମର ଛାତିକୁ ଥରେଇ ଦିଏ ଏମିତି ଗୋଟେ ପରିସ୍ଥିତି ହୋଇଥିଲା ଯେ ଆମେ କେବେ ସେ ମେଡ଼ିକାଲ ଭିତରେ ଥାଇକି ବି ଆମେ କେବେ ବଞ୍ଚିବା ଆଶା ଛାଡ଼ି ଦେଇଥିଲୁ ଯେତେବେଳେ ବନ୍ୟା ଆସିଲା ପାଣି ପଶିଗଲା ଦିନ 12:30 ଭିତରେ ଆମେ ସବୁ କ୍ୱାର୍ଟର ଭିତରେ ଥିଲୁ କିନ୍ତୁ ପାଣି ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା ପାଣି ଆଉ ପବନ ଏତେ ଜୋରରେ ଥିଲା ଯେ ଯେଉଁଟାକି ଆମେ ଭାବିଲୁ ବୋଧେ ଆମେ କେବେ ବଞ୍ଚିବାର ଆଶା କରିବୁନୁ ଆମେ ତାପରେ ଘର ଭିତରେ ଟେବୁଲ ପକାଇ ଟେବୁଲ ଉପରେ ଚେୟାର ପକାଇ ପୁରା ଛାତକୁ ମୁଣ୍ଡ ଦେଇକି ଆମେ ଥିଲୁ ଯେତେବେଳେ ବାତ୍ୟା ଆସିଲା ମୁଁ ସେତେବେଳେ ଆଜ୍ଞା ପ୍ରଥମ ସ୍କୁଲ ଘରକୁ ପଳେଇଲି ତାପରେ ସ୍କୁଲ ଘରେ ଦେଖିଲି 7 ବେଳେ ବୁଡ଼ିଗଲା ତାପରେ କୁଆଡ଼େ ଯିବି କୁଆଡ଼େ ଯିବି ପୁଣି ଅଭିମନ୍ୟୁ ଘର ଉଚ୍ଚା ଥିଲା ତାଙ୍କର ଚାଳ ଘର ଥିଲା ସେଇ ଚାଳ ଘରକୁ ପଳେଇଲି ସେ ଚାଳ ଘରେ ଯାଇକି ଯେତେବେଳେ ବସିଲି ସେ ଚାଳ ଘର ଲାଷ୍ଟ ବୁଡ଼ିଲା ବାଧେଇକି ଆମେ ଚାଳ ଉପରେ ଉଠିଲୁ ଚାଳ ଉପରେ ଯେତେବେଳେ ଉଠିଲୁ ସେ ଚାଳ ଘର ଉପରେ ଆମ ଉପରେ ଦେଇକି ପାଣି ଗଲା କ'ଣ କରିବୁ କିଛି ଭାବିପାରିଲୁନି ତେଣୁ ସେଇ କଥା ଆଜି ମନେ ପଡ଼ିଲେ ମୋ ଆଖିରୁ ଆଜି ବି ପାଣି ଆସିଯାଇଛି ତେବେ ମହାବାତ୍ୟାକୁ 19 ବର୍ଷ ବିତି ଯାଇଥିଲେ ମଧ୍ୟ ପଦ୍ମପୁର ପଞ୍ଚାୟତ ଶଙ୍ଖା ଗ୍ରାମର ବିକାଶ ଅନେକ ଦୂରରେ ଯାତାୟତ କରିବାକୁ ଭଲ ରାସ୍ତାଟିଏ ନାହିଁ ପିଇବା ପାଇଁ ଭଲ ନଳକୂପଟିଏ ନାହିଁ ବିଦ୍ୟୁତ୍ ସେବା କଥା ନ କହିବା ଭଲ ତେବେ ଏହି ଗ୍ରାମରେ ଗତ ମହାବାତ୍ୟାରେ 107 ଜଣ ପ୍ରାଣ ହରାଇଥିଲେ ହେଲେ ଆଜି ବି ଅନେକ ଲୋକେ ଠିକ୍ରେ ଥଇଥାନ ହୋଇନାହାନ୍ତି କି ପ୍ରଶାସନ ଦୃଷ୍ଟି ଏମାନଙ୍କ ଉପରେ ଆଜି ଯାଏ ପଡ଼ିନି ବାଟ ପୋଲ ନାହିଁ ଆମର ଯିବା ଆସିବା ପାଇଁ ପୋଲ ନାହିଁ ଆଉ ଓଲରା ବାଟେ ବୁଲିକି ସାଲାଇନ ବନ୍ଧରେ ଆସୁଛୁ ଆଉ ରାସ୍ତା କିଛି ନାହିଁ ସେଇଥିପାଇଁ ଏଠି କୌଣସି ଉନ୍ନତି କାମ ବି ହେଇପାରୁନି ହେଲା ସେତେବେଳେ ଆମେ ଯେଉଁ ଅବସ୍ଥାରେ ଥିଲୁ ଆମେ କହିପାରିବୁନୁ ଆମର କିଛି ନଥିଲା
ଆମର ଏପର୍ଯ୍ୟନ୍ତ ଘର ଗୋଟାଏ ବି ମିଳୁନାହାନ୍ତି। ଯେ ଇନ୍ଦିରା ଆବାସ ଗୋଟା ଦେଇଥିଲା, ସେ ଇନ୍ଦିରା ଆବାସ ଦେଇଛି ବୋଲି ଛାତ ପଡ଼ିନି ନା, 22,000 ଟଙ୍କାରେ ଘର କରିପାରିବେ ବୋଲି ପଡ଼ିଛ, 22,000 ଟଙ୍କାରେ ଆମେ ଘର କରିପାରୁନୁ ବୋଲି ଆମକୁ କିଛି ମିଳୁନାହାନ୍ତି ହେଲା। ତାପରେ ଯେଉଁ ବାତ୍ୟା ଆସିଲା, ବାତ୍ୟା ପରେ ଆମେ ଯେଉଁ କଷ୍ଟରେ ପିଲା ଛୁଆକୁ ବଞ୍ଚେଇଛୁ, ଆଜି ପିଲା ଛୁଆ ଯେଉଁ ଅବସ୍ଥାରେ ରହିଛନ୍ତି, ବାଟ ନାହିଁ ଘାଟ ନାହିଁ କିଛି ନାହିଁ, ଯେଉଁ ଅବସ୍ଥାରେ ପିଲା ସବୁ ରହିଛନ୍ତି, ଏବେ ପିଲା ସବୁ ଯାଇକି ବିଦେଶରେ ଖଟୁଛି। ଆମ ପଞ୍ଚାୟତ ସମିତିରେ ପଡ଼ି ଅଲରେଡ଼ି ସେଟା ଆପ୍ରୁଭାଲ ହୋଇଯାଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ପଡ଼ି ଏଇଟା ଆପ୍ରୁଭାଲ ପାଇଁ ଯାଇଛି। ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ସେଟା ବର୍ତ୍ତମାନ ସେଟା ଚାଲିଛି, କିଛି କାର୍ଯ୍ୟ ଗଡ଼ପୁରରେ ହୋଇସାରିଛି, ପୁଣି ବର୍ତ୍ତମାନ ଏଇଟା ଡିସ୍କସନ୍ ସାରିକି ଚାଲିଛି। କିନ୍ତୁ ପଞ୍ଚାୟତ ସମିତି ତରଫରୁ ସେଟା ଯେହେତୁ ଆଉଟ୍ ଅଫ୍ ଆୱାର ପଞ୍ଚାୟତ ସମିତି, ସେଇଟା ଆମର ଜଷ୍ଟ ରେକମେଣ୍ଡ ହୋଇଛି, ସେଇଟା ବର୍ତ୍ତମାନ କାମ ଚାଲିବ। ସେତେବେଳେ ଲୋକ ଆତଙ୍କିତ ନୁହନ୍ତି, ଅଭ୍ୟସ୍ତ ହେଇଗଲେ ଲୋକ, କିନ୍ତୁ କାମ କରାଯିବ ବୋଲି ପ୍ରୟାସ ଚାଲିବ। 1999 ଅକ୍ଟୋବର 29 ଆଜିକୁ ହେବ 19 ବିତି ଯାଇଥିଲେ ମଧ୍ୟ ଏରସମାବାସୀଙ୍କ ମନରେ ଭୟ ଏପର୍ଯ୍ୟନ୍ତ ଲିଭି ନାହିଁ। ଯେଉଁ ଭୟ ଲିଭି ନାହିଁ ସେଥିପାଇଁ ଏରସମାବାସୀଙ୍କର ଲୋକଙ୍କ ମନରେ ଭୟ ଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ, କି କୌଣସି ସରକାର 19 ଥରଟିଏ ପାଦ ଦେଇନାହାନ୍ତି ଶଙ୍ଖା ଗ୍ରାମରେ, ସେଥିପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅପେକ୍ଷା କରିବା କେବେ କେଉଁଦିନ ଏ ସମସ୍ୟା ସମାଧାନ ହେବ। ଏରସମାରୁ ପରଶୁରାମ ମନ୍ତ୍ରୀ ହେଡ଼ଲାଇନ୍ ଓଡ଼ିଶା। ହାତୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। କାହିଁକି ଓ କାହାର ଅବହେଳା ଯୋଗୁଁ 7 ହାତୀଙ୍କ ମୃତ୍ୟୁ ହେଲା ସେ ନେଇ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା କମଳାଙ୍ଗରେ ଶନିବାର ଦିନ 11 KV ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଭୟ ଶକ୍ତି ଏବଂ ଜଙ୍ଗଲ ବିଭାଗ 6 ସସ୍ପେଣ୍ଡ କରିଥିବା ବେଳେ ଜଣଙ୍କୁ ବହିଷ୍କାର ମଧ୍ୟ କରିଛନ୍ତି। ଚାକିରିରୁ ବହିଷ୍କୃତ ହୋଇଥିବା ଅଧିକାରୀ ହେଲେ ମୀରା ମଣ୍ଡଳୀ ଜେଇ ସଞ୍ଜୟ ସ୍ୱାଇଁ। ଓଡ଼ାପଡ଼ା ବ୍ଲକ କମଳାଙ୍ଗ ଗାଁ ନିକଟରେ ଉଚ୍ଚ କ୍ଷମତା ସମ୍ପନ୍ନ 11 KV ବିଦ୍ୟୁତ ତାର ଯାଇଛି। ରେଲୱେ ବ୍ରିଜ୍ କାମ ପାଇଁ ସେସୁ ପକ୍ଷରୁ ଏହି ତାର ଟଣାଯାଇଥିଲା। ଭୂଇଁଠାରୁ ମାତ୍ର 4 ଉଚ୍ଚରେ ଏହି ତାର ଯାଇଥିବାରୁ ଶନିବାର ଭୋର ପ୍ରାୟ 5 ବେଳେ 20 ହାତୀ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 7 ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ତେବେ 7 ହାତୀଙ୍କ ଏଭଳି ଅଭାବନୀୟ ମୃତ୍ୟୁ ଘଟିବା ପରେ ଜଙ୍ଗଲ ଓ ଶକ୍ତି ବିଭାଗ ମଧ୍ୟରେ ଦୋଷ ଠେଲାଠେଲି ଚାଲିଛି। ଢେଙ୍କାନାଳର ଜଙ୍ଗଲ ବିଭାଗର ଆସିଷ୍ଟାଣ୍ଟ କନଭେଟର ଅଫ୍ ଫରେଷ୍ଟ ଜିତେନ୍ଦ୍ର ନାଥ ଦାସ ଏ ନେଇ କଣ୍ଟାବଣିଆ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲାର ଆଧାରରେ କରି ଏକ ମାମଲା ରୁଜୁ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଏହାକୁ ଗ୍ରହଣ କରିଛି। ସେହିପରି କ୍ରାଇମବ୍ରାଞ୍ଚର ଚାଇଲ୍ଡ ଲାଇଫ୍ ସେଲ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଢେଙ୍କାନାଳର ସର୍କଲ ଅଧୀକ୍ଷଣ ଯନ୍ତ୍ରୀ ନରେଶ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ଆର୍ତତାଣ ନାୟକ, ମେରୁମଣ୍ଡଳୀ ଲାଇନ୍ ମ୍ୟାନ୍ ବି ଫିରୋଜ ପଣ୍ଡା, ମେରାମୁଣ୍ଡଳୀ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି ଓ ତାଳଚେର ଚାଇଁପାଳ ଡିଭିଜନର ନିର୍ବାହୀ ଯନ୍ତ୍ରୀ ନିହାର ପାଣିଗ୍ରାହୀଙ୍କ ବିରୋଧରେ ଏହି ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ପି ସମ୍ପଦ ସନ୍ଦୀପ ମାଡକରଙ୍କ ନେତୃତ୍ୱରେ ଗଠନ ହୋଇଥିବା 3 ଟିମ୍ ଏସ୍ଆଇ ଦିଲ୍ଲୀପ ମିଶ୍ର ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମଧ୍ୟ ଗତକାଲି ରାତିରେ ଥାନାରେ ପହଞ୍ଚି ପଚରାଉଚରା କରିଥିଲେ। ଆମର ଏ ଯେଉଁ ଢେଙ୍କାନାଳରେ ଯେଉଁ ହାତୀ ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଉପରେ ଆମର କରିଡ଼ର ମାନଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେବ, ତାଙ୍କର ଫ୍ରାଗମେଣ୍ଟେଡ୍ ହାବିଟାଟକୁ ଫର୍ଦର କିପରି ଗ୍ରୀନ୍ ଭେଜିଟେସନକୁ ରିଟର୍ଣ୍ଣ କରିହେବ, ସେ ବାବଦରେ ବହୁତ ପଦକ୍ଷେପ ନେବାର ଅଛି। ଆଉ ଏଇ ଟାଇପ୍ ମାନେ ଏଇଟା ହେଉଛି ବର୍ତ୍ତମାନ ଗୋଟେ ହାଇ ଟାଇମ୍, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ର ମାନ୍ୟତା ପାଇଛି, ଏ ଯେଉଁ 7 ମାସାକିର ଅଫ୍ ଏଲିଫ୍ୟାଣ୍ଟସ, ତାକୁ ଦେଖିକରି ସରକାର ବି କିଛି ଚିନ୍ତା କରନ୍ତୁ। ଯେମିତି ଯେଉଁ ଅନଫର୍ଚୁନେଟ୍ ଇନ୍ସିଡ଼େଣ୍ଟ ହେଇଛି, ଆମର 7 ଏଲିଫ୍ୟାଣ୍ଟସର ଡେଥ୍ ହୋଇଯାଇଛି, ଆମେ କେମିତିଆ ତାଙ୍କୁ ପୁନରାବୃତ୍ତି ହୋଇନପାରେ, କେମିତିଆ ୟାଙ୍କୁ ଆମେ ରୋକିବା, ଆଉ ସେଥିପାଇଁ ଆମ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ମିଶିକି ଏନର୍ଜି ଡିପାର୍ଟମେଣ୍ଟକୁ ସେ ଆମେ କୃତସଂକଳ୍ପ, ଯେମିତି ହେଲେ ଆମେ ଏ ପ୍ରକାର ଘଟଣା ଭବିଷ୍ୟରେ କେତେବେଳେ ହେବନି। ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଅନ୍ତର୍ଗତ ତୁର୍ଲା ଗ୍ରାମରେ ସତ୍ୟକୁମାର ସାହୁଙ୍କୁ ଦନ୍ତାହାତୀ ଦଳିଦେବାରୁ ତାଙ୍କର ଜୀବନ ଯାଇଛି। ହାତୀର ଏଭଳି ଆତଙ୍କ ରାଜ୍ୟରେ ଆତଙ୍କିତ ହୋଇ ପଡ଼ିଛନ୍ତି ଝାରବନ୍ଦ ଓ ପାଇକମାଲ ବ୍ଲକର ଜନସାଧାରଣମାନେ। ରାତ୍ରି ପ୍ରାୟ 9:30 ବେଳେ ସତ୍ୟକୁମାର ଅନ୍ୟ 2 ସହଯୋଗୀ ସହ କ୍ଷେତରେ ଧାନ ଯୋଗିବାକୁ ଯାଇଥିଲେ, ହେଲେ ହଠାତ୍ ସେଠାରେ ଦନ୍ତାହାତୀଟି ପହଞ୍ଚି ସେମାନଙ୍କ ଉପରେ ଆକ୍ରମଣ କରିଦେଇଥିଲା। ତେବେ 3 ପ୍ରାଣ ବିକଳରେ ଦୌଡ଼ି ଯାଉଥିଲେ, ହେଲେ ହାତୀ ସତ୍ୟକୁମାରକୁ ପାଦରେ ଦଳି ଦେଇଥିଲା। ଅନ୍ୟ 2 ମଧ୍ୟରୁ ଜଣେ ନିକଟରେ ଥିବା ପୋଖରୀକୁ ଡେଇଁ ଓ ଅନ୍ୟ ଜଣେ ନାଦରେ ଛପି ଯାଇଥିଲେ ଏବଂ ପରେ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ଆସି ଗ୍ରାମବାସୀଙ୍କୁ ଏ ବିଷୟରେ ଜଣାଇଥିଲେ। ଭଦ୍ରକଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ସମଗ୍ର ଜିଲ୍ଲାରେ 12 ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ଯୋଗୁଁ ଭଦ୍ରକର ସମସ୍ତ ସ୍କୁଲ କଲେଜ ସହିତ ସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଜାତୀୟ ରାଜପଥ ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଥିବା ପରିପ୍ରେକ୍ଷୀରେ ଭଦ୍ରକ ଦେଇ ବସ୍ ଚଳାଚଳ ସହିତ
ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଜି ସକାଳୁ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ସଂଗ୍ରାମ ସମିତି, ଭଦ୍ରକ ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତି ଆନୁକୂଲ୍ୟରେ ଭଦ୍ରକଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ବାରଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାକୁ ପ୍ରାୟ ସବୁ ରାଜନୈତିକ ଦଳ ସମର୍ଥନ ଦେଉଥିବାରୁ ସମଗ୍ର ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଭଦ୍ରକ ସଦର, ଚାନ୍ଦବାଲି, ବାସୁଦେବପୁର, ବନ୍ତ, ଭଣ୍ଡାରପୋଖରୀ, ଧାମନଗର, ଡିହିଡି ବ୍ଲକ ସହିତ ସମସ୍ତ ତିନୋଟି ପୌରାଞ୍ଚଳରେ ଏହି ବନ୍ଦ ପାଳନ କରାଯାଉଛି। ସହରର ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସେହିପରି କେବଳ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ଚଳାଚଳ କରୁଥିବା ବେଳେ ବସ୍, ଟ୍ରକ୍, ଅନ୍ୟାନ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଦୀର୍ଘ ଦିନ ହେବ ଭଦ୍ରକବାସୀମାନେ ଦାବି କରି ଆସୁଛନ୍ତି କି ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେଠାରେ କଲେଜ ହେବା ନେଇ କୌଣସି ସୂଚନା ନାହିଁ। ସେଠାରେ କଲେଜ ହେଲେ ଅନେକ ପିଲା ଉପକୃତ ହେବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବର୍ତ୍ତମାନ ସମୟରେ ମିଳିଥିବା ସୂଚନା ଅନୁସାରେ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇନାହିଁ। ଆମେ ସରକାରକୁ ଜଣାଇ ଚାଲିଛୁ ଯେ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ଯେହେତୁ ପୂରଣ ହୋଇନାହିଁ, ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଆଜି ଓହ୍ଲେଇଛୁ। ଯଦି ସରକାର କିଛି ନ କରନ୍ତି ତାହେଲେ ଆହୁରି ଚରମ ପଦକ୍ଷେପ ନେବୁ, ଆନ୍ଦୋଳନ ଅନୁସରଣ ବି କରିବୁ। ଆମର ଗୋଟିଏ ଦାବି, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଆଜି ଅବହେଳିତ। ଆମେ ଦୁଇ ମାସ ଧରି ବିଭିନ୍ନ ସଂଗଠକ ସଂଗଠନର ବିନା ରାଜନୈତିକ ଲୋକ ନେଇ ସମସ୍ତ ଲୋକମାନେ ଗୋଟିଏ ଜିନିଷ ଆନ୍ଦୋଳନ କରୁଛନ୍ତି ଏବଂ ଦାବି ଉପସ୍ଥାପନା କରିଛନ୍ତି ଯେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ ମେଡ଼ିକାଲ କଲେଜ ପାଇଁ। ପୁରୀ ରେଳ ବିଭାଗ, ପୋଲିସର, ପୁରୀ ସମେତ ପିପିଲ, ଭୁବନେଶ୍ୱର, କଟକର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଏହି ଟିମ୍ରେ ରେଲୱେ ଥାନା ଅଧିକାରୀ ପୁରୀ ଗଗନ କୁମାର ଦାସ, ଖୋର୍ଦ୍ଧା ରେଲୱେ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ପ୍ରଦୀପ କୁମାର ନାୟକ, ସବ୍ ଇନ୍ସପେକ୍ଟର ଅମିତ କୁମାର, ସବ୍ ଇନ୍ସପେକ୍ଟର ପୁରୀ ପ୍ରଫୁଲ୍ଲ କୁମାର ରାଉଳ ସହିତ 10 ଜଣିଆ ରେଳ ବିଭାଗ ତରଫରୁ ବଧି ଗ୍ରାମରେ ବିଭିନ୍ନ ଜାଗାରେ ଚୋରି ସାମଗ୍ରୀ ଥିବା ଖବର ପାଇ ଚଢ଼ାଉ କରି ରେଳ ବିଭାଗରୁ ଚୋରି ହୋଇଥିବା 27ଟି ବ୍ୟାଟେରୀ ମିଳିଥିବା ସୂଚନା ମିଳିଛି। ତେବେ ଏନେଇ ଏକ କେସ୍ ମଧ୍ୟ ରୁଜୁ ହୋଇଛି। ଆମର ଏଇ କିଛି ଦିନ ପୂର୍ବରୁ ରନିଂ ଟ୍ରେନ୍ରୁ ଏସି ବ୍ୟାଟେରୀ ଚୋରି ହୋଇଯାଇଥିଲା, ଯେଉଁଥିରେ କି ବ୍ୟାଟେରୀ ଗୁଡ଼ିକ ଯୋଗୁଁ ଏସି ଚାଲେ, ସେ ବ୍ୟାଟେରୀ ପାଖାପାଖି 43ଟା ଖଣ୍ଡେ ଚୋରି ହୋଇଯାଇଛି। ଏ ଜିନିଷ ଖବର ପାଇଲା ପରେ ଆମକୁ ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ଆମେ ଇନ୍ଭେଷ୍ଟିଗେସନ୍ କଲୁ। ଇନ୍ଭେଷ୍ଟିଗେସନ୍ କରିବାରୁ ଜାଣିପାରିଲୁ ଯେ ପୁରୀରୁ ଏ କାମ ଚୋରମାନେ ପୁରୀରୁ ଚୋରି କରିକିରି ଚାଲାଣ କରୁଛନ୍ତି କଟକ ପର୍ଯ୍ୟନ୍ତ। ଇଏ ଆସୁଛି ପୁରୀରୁ କିଛି ଲୋକ ଏଠୁ ଆମର ବଧି ଗାଁରୁ ଯାଉଛନ୍ତି ତମ୍ବା ହେଙ୍କା ଆଣିବା ପାଇଁ। ସେମାନେ ସବୁ ବ୍ୟାଟେରୀ ବି ଆଣୁଛନ୍ତି, ବ୍ୟାଟେରୀ ଆଣିକରି ସେମାନେ ଭୁବନେଶ୍ୱର ଏବଂ କଟକରେ ଡିସ୍ପୋଜାଲ୍ କରୁଛନ୍ତି, ଯେଉଁଠିକି ସେମାନେ କଟକବାଲା ସେମାନେ କଲିକତା ଚାଲାଣ କରୁଛନ୍ତି। ଢେଙ୍କାନାଳର କମଳାଙ୍ଗଠାରେ 7 ହାତୀ ମୃତ୍ୟୁ ଘଟଣାରେ ମିଳିତ ପୂଜା କମିଟି ସ୍ୱର ଉତ୍ତୋଳନ କରିଛି। ସଭାପତି ରାମଚନ୍ଦ୍ର ପାଥଙ୍କ ନେତୃତ୍ୱରେ ଦୋଷୀଙ୍କୁ ଗିରଫ ଦାବିରେ ଢେଙ୍କାନାଳ ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରା କରାଯାଇଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ 7 ହାତୀ ମୃତ୍ୟୁକୁ ସହଜରେ କମିଟି ଗ୍ରହଣ କରିପାରିନାହିଁ। ତେଣୁ ଏହି ଘଟଣାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ, ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଧମକ ଦେଇଛନ୍ତି। ଦୁଃଖ ଓ ପରିତାପର ବିଷୟ, ମୁଣ୍ଡ ଆଜି ଆମର ତଳକୁ ହୋଇଯାଉଛି। ଆମେ ଗଜଲକ୍ଷ୍ମୀ ପୂଜା କରୁଛୁ ଏବଂ ଆପଣମାନେ ପ୍ରଚାର କରୁଛନ୍ତି ଏ ହେଉଛି ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଚାଲିଥିବା ସମୟରେ ଢେଙ୍କାନାଳ ଜିଲ୍ଲାରେ 7 ହାତୀ କାହା ଦୋଷରୁ ହତ୍ୟା ହେଲେ, କିଏ ତାଙ୍କୁ ମାରିବାରେ ମୁଖ୍ୟ ଭୂମିକା ନେଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ତୁରନ୍ତ ସେମାନଙ୍କୁ ଗିରଫ କରି ଆଜିଠୁ 24 ଘଣ୍ଟା ଭିତରେ ଗିରଫ କରିକି ଆମକୁ ନ ଜଣାଇଲେ ଆମେ ଢେଙ୍କାନାଳ ବନ୍ଦ ଡାକରା ବି ଦେବୁ। ପୂର୍ବରୁ ଯେଉଁ ପ୍ରକାର ହାତୀ ପାଇଁ ରକ୍ଷଣାବେକ୍ଷଣ ପାଇଁ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରି ସବୁ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା କରିବା ସତ୍ତ୍ୱେ ଏତେ ବଡ଼ ଘଟଣା ଘଟିଲା, ଯେଉଁଟାକି ଏଇଟା ହେଉଛି କ୍ଲିୟର ଗୋଟେ କହନ୍ତି ନେଗ୍ଲିଜେନ୍ସର ଉଦାହରଣ। ଇଏ ନାଇଁ ଫରେଷ୍ଟବାଲା ଜାଣୁଛନ୍ତି ନା ନାଇଁ ଶେଷୁବାଲା ଜାଣୁଛନ୍ତି, ଏଇଟା ହେଉଛି କ'ଣ, ଇଏ ବର୍ତ୍ତମାନ ଗୋଟେ ଫାର୍ ଚାଲିଛି, ଶେଷୁ ଇଞ୍ଜିନ୍ରେ ଇଏ ଇଞ୍ଜିନ୍ କହ ମୁଁ ଏଟା କରିବି ସେ କହ ଏଟା କରିବିନି, ଏମିତି କରିକି ଯେଉଁ ପ୍ରକାର ହଇରାଣ କରୁଛନ୍ତି। ଆଜି ଯେଉଁ ପବିତ୍ର ଗଜଲକ୍ଷ୍ମୀ ପୂଜାରେ 7 ହାତୀଙ୍କର ମୃତ୍ୟୁ ହେଲା, ସେଥିରେ ଆମେ ଦୁଃଖିତ, ମର୍ମାହତ, ବହୁତ ଦୁଃଖିତ। ଆମର ପରମ୍ପରାକୁ ନଷ୍ଟ କରିଛନ୍ତି ଆମର ବନ ବିଭାଗ ଏବଂ ଶେଷୁ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଢେଙ୍କାନାଳକୁ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲଙ୍କ ଗସ୍ତ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସଭାଗୃହରେ ଯୋଗଦାନ କରି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବିଶଦ ଆଲୋଚନା କରିଥିଲେ ଏବଂ ପରେ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିବା ସହ ଅପରାହ୍ନରେ ଜୋରନ୍ଦାର ମହିମା ଗଦି ବୁଲିବା ସହିତ ସାଧୁସନ୍ତମାନଙ୍କ ସହିତ ଭାବ ବିନିମୟ କରିବାର କାର୍ଯ୍ୟକ୍ରମ ରହିଛି।
କୋଡ଼ିଏ ଦଫା ଦାବି ନେଇ ଗଜପତି ଜିଲ୍ଲା ମୋହନା ବ୍ଲକ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଶେଷ କରି ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀଙ୍କୁ ରିଲିଫ ବଣ୍ଟନରେ ପ୍ରଶାସନ ପାତର ଅନ୍ତର କରୁଥିବା ଦଳ ଅଭିଯୋଗ କରିଛି। ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ପ୍ରଭାରୀ ଶରଦ ସାବତଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବାତ୍ୟା ପରେ ପରେ ଲୋକଙ୍କ ପାଖରେ ପ୍ରଶାସନ ନ ପହଞ୍ଚିବା ଏବଂ ଲୋକଙ୍କର ଦୁଃଖ ସମୟରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ନ ପୂରଣ କରିବା, ଏ ଗୋଟିଏ ବିଷୟ ଥିଲା। ଦ୍ୱିତୀୟ କଥା ହେଲା, ଆମେ ସମସ୍ତେ ଜାଣିଯିବା ଯେ ମୋହନା ବ୍ଲକର ବିଡ଼ିଓ ସେ ଗୋଟେ ଓଡ଼ିଶାରେ ସୁପରିଚିତ ହୋଇଛନ୍ତି। ବିଜେଡ଼ିର ସଭାରେ ନିଜେ ମଞ୍ଚାସୀନ ହୋଇକିରି ଆମେ 20 ଦଫା ଦାବି ନେଇକିରି ଏଇ ବ୍ଲକ ଘେରାଉ କରିଥିଲୁ। ଏ ମୋହନା ଅଞ୍ଚଳର ଯେକୌଣସି ମାନେ ଜନହିତକର ଯୋଜନା ଅଛି ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ନ ହେଉଥିବା ଏବଂ ଗଲା ତିତିଲିରେ ଯେଉଁ ତିତିଲି ବାତ୍ୟାରେ ଠିକ୍ ଭାବେ କ୍ଷୟକ୍ଷତିର ଆକଳନ ନକରି ସେମାନେ ଯେଉଁ ଦଳୀୟ ମନୋଭାବ ପାତର ଅନ୍ତର କରି ସେମାନେ ଯେଉଁ ଚାଉଳ କିମ୍ବା ପାଲ ଆଉ ଟଙ୍କା ଯେଉଁ ପ୍ରଦାନ କରିଥିବା ତାହା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରିଥିଲୁ। ଗଜପତି ଜିଲ୍ଲା ମୋହନା ବାଳିକା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ମୋହନା ବିଡ଼ିଓ ବଂଶୀଧର ଖୋସଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଲିବସନ ବାର୍ଲା ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋହନା ବ୍ଲକର ବିଭିନ୍ନ କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଏଥିରେ କରାଯାଇଥିଲା। ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଉତ୍ସବ 2018 ମୋହନା ବ୍ଲକ ତରଫରୁ ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏହା ପ୍ରତ୍ୟେକ ବର୍ଷ ଆମର ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣ ପ୍ରତିଭାକୁ ଚୟନ ସକାଶେ ଏହି କାର୍ଯ୍ୟକ୍ରମର ଆୟୋଜନ ସରକାର କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଆଜି ଆମର ଏହି ମୋହନା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବାଣପୁର ଗ୍ରାମର ନିତ୍ୟାନନ୍ଦ ନାୟକ ହତ୍ୟାକାଣ୍ଡ ଘଟଣା ଏବଂ ଏକଲପୁଲ ଗ୍ରାମର ସୀତାରାମ ଦାସ ହତ୍ୟା ଘଟଣାର ସମୁଦାୟ 3 ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ବାଣପୁର ଗ୍ରାମର ନିତ୍ୟାନନ୍ଦ ନାୟକଙ୍କୁ ଜମିବାଡ଼ି ବିବାଦକୁ ନେଇ କୀର୍ତ୍ତନ ନାୟକ ହତ୍ୟା କରିଥିବା ବେଳେ ଏକଲପୁର ଗ୍ରାମର ସୀତାରାମ ଦାସଙ୍କୁ ତାଙ୍କ ସାଙ୍ଗମାନେ ନୂଆ ଗାଁରେ ମଦ ପିଇବା ସମୟରେ ବଚସା ହୋଇଥିଲା। ସେତେବେଳେ ଜିତୁ ଓ ଜିଲୁ ସୀତାରାମଙ୍କ ତଣ୍ଟି ଚିପି ଦେଇଥିଲେ। ଏହି 2 ଘଟଣାରେ 3 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଳନ କରିଛି ବଡ଼ଗଡ଼ ପୋଲିସ। ବଡ଼ଗଡ଼ ଥାନା ଇଲାକାରେ ଗୋଟେ ମର୍ଡ଼ର ହୋଇଥିଲା ଏବଂ 25 ଦିନ ମଧ୍ୟ ଆଉ ଗୋଟେ ମର୍ଡ଼ର ହୋଇଥିଲା। ଏହି 2 କେସ୍ର ଆମ ବଡ଼ଗଡ଼ ଥାନା ପୋଲିସ ପର୍ଦ୍ଦାଫାଶ କରିଛି ଏବଂ ଆସାମୀମାନଙ୍କୁ ଇଏ କରିଛି, ଆରେଷ୍ଟ କରିଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମୁଁ ପ୍ରଥମେ ଆପଣଙ୍କର 23 ଦିନ ଯେଉଁ ମର୍ଡ଼ର କେସ୍ ହୋଇଥିଲା, 23 ଦିନ ଯେଉଁ ମର୍ଡ଼ର କେସ୍ ହୋଇଥିଲା ଆପଣଙ୍କର ନିତ୍ୟାନନ୍ଦ ନାୟକ, କିନ୍ତୁ ଆମର ଆମ ଇନଭେଷ୍ଟିଗେସନ୍ ଇଏରେ ଜଣାପଡ଼ିଲା ଯେ ତା'ର ଯେଉଁ ନିଜ ଶଳା ସେ ତା'ର ସ୍ତ୍ରୀ ସହିତ ଆର ଅବୈଧ ସମ୍ପର୍କ ଇଏ କରିକିରି ସେ ସେହିଦିନ ତାକୁ 3 ବେଳେ ବାଡ଼େଇକିରି ଇଏ ହତ୍ୟା କରିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲପାଡ଼ି ପଞ୍ଚାୟତ ଭୂତ ପଙ୍କାଳ ଗ୍ରାମରୁ ଆଉ ଜଣଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ବିଜୟ ମଲ୍ଲିକ। ଗତ ତିତିଲ ପ୍ରଳୟଙ୍କାରୀ ବନ୍ୟାରେ ଭୂତ ପଙ୍କାଳ ଗ୍ରାମର 6 ଭାସି ଯାଇଥିଲେ। ସେଥିମଧ୍ୟରୁ ପୂର୍ବରୁ 3 ମୃତଦେହ ମିଳିଥିବା ବେଳେ ଆଜି ଆଉ ଜଣଙ୍କ ମୃତଦେହ ମିଳିଛି। ହେଲେ ଏବେ ବି ଆଉ 2 ମୃତଦେହ ଠାବ ହୋଇପାରିନାହିଁ। ଯେଉଁମାନେ ଭାସି ଯାଇଥିଲେ ସେମାନେ ହେଲେ ପ୍ରଫୁଲ୍ଲ ମଲ୍ଲିକ, ରଜନ ମଲ୍ଲିକ, ନେକୁଳ ମଲ୍ଲିକ, ପପିତା ମଲ୍ଲିକ, ମଧୁ ମଲ୍ଲିକ, ବିଜୟ ମଲ୍ଲିକ। ହେଲେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କହିଥିବା ବେଳେ ଏବେ ବି ମଧୁ ମଲ୍ଲିକ ଓ ପପିତା ମଲ୍ଲିକଙ୍କ ମୃତଦେହ ଠାବ ହୋଇପାରିନାହିଁ। ସାର୍, ଗତ 11 ଦିନ ଯେଉଁ ପିପିଲି ଯେଉଁ ସାର ଯେଉଁ ଇଏ ମାନେ ଇଏ ହେଲା ବର୍ଷା ହେଲା ସାର୍, ସେଇ ବର୍ଷାରେ ସାର୍ ବର୍ତ୍ତମାନ ଆମର ଭୂତ ପଙ୍କାଳର 2 ପରିବାରର 6 ପରିବାର ଭାସି ଯାଇଥିଲେ। କିଛି ଦିନ ତଳେ 3 ଶବ ମିଳିଥିଲା, ବର୍ତ୍ତମାନ ଆଜି ଗୋଟିଏ ଶବ ମିଳିଲା। ଯେଉଁ ଶବ ମିଳିଛି ଆନୁ ମଳିକଙ୍କର ସ୍ତ୍ରୀ ହେଉଛନ୍ତି ବବିତା ମଳିକ। ସେ ପରିବାରର ବର୍ତ୍ତମାନ ଯେଉଁ ଆଙ୍କର ଯେଉଁ 6 ପରିବାର ଥିଲେ, 6 ପରିବାର 81 ଅଛି ସାର୍। ବର୍ତ୍ତମାନ ତାର ପରିବାରରେ ବର୍ତ୍ତମାନ ସେ ଏକା କଙ୍ଗାଳ ହୋଇ ଦାଣ୍ଡରେ ରହୁଛି ସାର୍। ତାର ଧନ ସମ୍ପତ୍ତି କିଛି ନାହିଁ, ହାଣ୍ଡି ମାଠିଆ କଂସା ତାଟିଆ ତାର କୌଣସି ଯାବତୀୟ ଜିନିଷ ନାହିଁ। ତାକୁ ଯଦି ସରକାର କିଛି ସାହାଯ୍ୟ ଯୋଗାଇ ଦିଆଯିବ ତାହେଲେ ସେ ଲୋକ କିଛି ଉପକୃତ ହେବ ସାର୍।
ତିତିଲି ବାତ୍ୟାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାହିଁ ନଥିବା ପରିସ୍ଥିତି ଉପୁଜିଥିବା ବେଳେ ପଲିସରା ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବରେ ବହୁ ସଂଖ୍ୟକ ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। ରାଜ୍ୟ ସରକାର ଯୁଦ୍ଧକାଳୀନ ପରିସ୍ଥିତି ଉପରେ ନିୟନ୍ତ୍ରଣ କରି ତିତିଲି ବାତ୍ୟାର ପ୍ରକୃତ କ୍ଷୟକ୍ଷତିର ଆକଳନ କରିବା ସହିତ ପ୍ରଭାବିତ ପରିବାରର ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ପଲିସରା ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତରେ ରେଲି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲସରା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ପୋଲସରା ବିଡିଓ ଶମ୍ଭୁନାଥ ନଦୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ତିତିଲି ବାତ୍ୟାରେ ପ୍ରଭାବିତ ଥିବା ପ୍ରତ୍ୟେକଟି ପରିବାରକୁ 15 ଦିନର ରିଲିଫ୍ ବଣ୍ଟନର ଆର୍ଥିକ ସାହାଯ୍ୟ କରାଯାଇଛି। ଉକ୍ତ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ବିଜେଡ଼ି ସମ୍ପାଦକ ଅଶୋକ କୁମାର ବିଷୋଇ, ଶ୍ରମିକ ସାମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା ସମେତ ବହୁ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଆମେ ଆଜି ଇନାଗୁରେସନ୍ କଲୁ। ଆମେ ଆଜି ପାଖାପାଖି 2000 ଲୋକଙ୍କୁ ବେଲଗାଁ ଏବଂ ଛଞ୍ଚାଳନପଣିର ଲୋକଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ, ଯେଉଁଥିରେ କି ଯେଉଁମାନେ 12 ବର୍ଷରୁ ତଳକୁ ଯେଉଁ ଲୋକ ରହିଲେ ସେମାନେ 15 ଦିନ ପାଇଁ 45 ଟଙ୍କା ହିସାବରେ ପାଇବେ, ଏବଂ 12 ବର୍ଷରୁ ଯେଉଁମାନେ ଅଧିକ ଆଡଲ୍ଟ ରହିଲେ ସେମାନେ 15 ଦିନ ପାଇଁ 60 ଟଙ୍କା ହିସାବରେ ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସାରା ଗଞ୍ଜାମ ଜିଲ୍ଲାରେ ତିତିଲିର ମହାପ୍ରଭାବ ରହିଥିଲା, ତା'ର ଯେଉଁ କ୍ଷୟକ୍ଷତି ହୋଇଥିଲା, ଏହି କ୍ଷୟକ୍ଷତିରେ 15 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମାଗଣା ଖାଦ୍ୟ ବଦଳରେ 12 ବର୍ଷରୁ ଅଧିକା ମେମ୍ବରଙ୍କୁ ପରିବାରର ତାଙ୍କୁ 60 ଟଙ୍କା ଏବଂ 12 ବର୍ଷରୁ କମ ମେମ୍ବରଙ୍କୁ 45 ଟଙ୍କା ହିସାବରେ ଆଜି ପ୍ରାୟ ବେଲଗାଁ ପଞ୍ଚାୟତର ପ୍ରାୟ 14 ରୁ 15 ଲକ୍ଷ ପର୍ଯ୍ୟନ୍ତ ଆଜି ଆର୍ଥିକ ଘୋଷଣା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଉଳାସ ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 2 ବଖରାର ଘର ଚାଳ ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ନିଆଁରେ ପୋଡ଼ି ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଉଳାସ ଗାଁର ନିତ୍ୟାନନ୍ଦ ଗୋଚ୍ଛାୟତ ଗତକାଲି ରାତିରେ ନିତ୍ୟାନନ୍ଦ ଘରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। କଳାହାଣ୍ଡି ଜିଲ୍ଲା କକ୍ସରା ବ୍ଲକରେ ଉଜୁଡ଼ା ଚାଷୀଙ୍କୁ ଦେଖି ମିୟମ୍ରାଣ ହୋଇ 2 ଜଣ ଯୁବଚାଷୀ ଆତ୍ମହତ୍ୟା ଘଟଣା ଅଞ୍ଚଳରେ ଚାଷୀ କୁଳକୁ ବ୍ୟଥିତ କରି ରଖିଥିବା ବେଳେ ପରିବାରର ରୋଜଗାରକ୍ଷମ ବ୍ୟକ୍ତିକୁ ହରାଇବାର ଦୁଃଖରେ ଚାଷୀ ପରିବାର ଭାଙ୍ଗି ପଡ଼ିଛି। କକ୍ସରା ବ୍ଲକ ଗମ୍ଭାରୀଗୁଡ଼ା ଓ ସୁନାମାଲ ଗ୍ରାମର 2 ଚାଷୀ ପରମାନନ୍ଦ ଲହଚେଲ ଓ ଗଣେଶ ସାହୁ ଜଣେ କୀଟନାଶକ ଔଷଧ ପିଇ ଓ ଜଣେ ବେକରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ଜିଲ୍ଲା ପ୍ରଶାସନ ଚାଷ ନଷ୍ଟ ନୁହେଁ ବରଂ ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ମୃତ୍ୟୁ ପରେ ସମବେଦନା ଜଣାଇବାକୁ ଧର୍ମଗଡ଼ ବିଧାୟକ ତଥା ବିଜେଡି ମୁଖପାତ୍ର ପୁଷ୍ପେନ୍ଦ୍ର ସିଂ ଦେଓ ସହ ବ୍ଲକର ବିଜେଡି କର୍ମକର୍ତ୍ତାମାନେ ଆଜି 2 ଚାଷୀଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ସହ ବିଜୁ ପକ୍କା ଘରରେ ଘର ଦେବା ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।